Hello guys, welcome back to my YouTube channel. ଯେମିତିକି ଆପଣମାନେ ଜାଣିଛନ୍ତି, ବ୍ଲୁ ଲେକ୍, ବ୍ଲୁ ଲେକ୍ରେ ବହୁତ ଖତରନାକ ଘଟଣା ଘଟିଛି। ଯେମିତିକି ଜାଣିଛନ୍ତି, ଦୁଇ ଜଣ ସାଙ୍ଗ ନିଜ ନିଜ ଭିତରେ ଚ୍ୟାଲେଞ୍ଜ ଲଗେଇକି ପାଣି ଭିତରକୁ ପହଁରିବାକୁ ଯାଇଥିଲେ। ସେଇ ପହଁରାରେ ଦୁହେଁ ଦୁହେଁଙ୍କ ଜୀବନ ସେଠି ହିଁ ଚାଲିଯାଇଛି। ଏଥିରେ ତିନି ଜଣ ସାଙ୍ଗ ଯାଇଥିଲେ ବ୍ଲୁ ଲେକ୍, ମିତ୍ରପୁର। ସମସ୍ତେ ଜାଣିଥିବେ ପ୍ରାୟତଃ, ଏଇ ବର୍ଷା ସିଜନରେ ତାର ଗୋଟେ ଭ୍ୟୁଜ୍ ଅଲଗା ପ୍ରକାର ଆସେ, ଯାହାକି ଲୋକକୁ ଆକୃଷ୍ଟ କରେ। ସେଇ ବ୍ଲୁ ଲେକ୍ରେ ଦୁଇ ଜଣ ସାଙ୍ଗ ପହଞ୍ଚିକି ସେମାନେ ନିଜ ନିଜ ଉପରେ ସର୍ତ୍ତ ଲଗେଇଲେ, ଯେମିତିକି ଆମେ ଏଇଠି ପହଁରିବା ଆଉ ସେଥିମଧ୍ୟରୁ କିଏ ୱିନ୍ ହେବ ତାକୁ ଗିଫ୍ଟ ମିଳିବ କହି ସେମାନେ ଦୁଇ ଦୁହିଁଙ୍କ ଭିତରେ ଚ୍ୟାଲେଞ୍ଜ କଲେ। ଚ୍ୟାଲେଞ୍ଜ ଦୁଇ ଦୁହିଁ ଆକ୍ସେପ୍ଟ କଲେ ମଧ୍ୟ। ତାପରେ କ'ଣ ହେଲା ସମସ୍ତେ ଜାଣିଲେ। ତାର ଅଧଘଣ୍ଟା ପରେ ସମସ୍ତଙ୍କୁ ରିପୋର୍ଟ ମିଳିଲା ଯେ ବ୍ଲୁ ଲେକ୍ରେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। କେମିତି କରିଛନ୍ତି ନା, ଦୁହେଁ ଦୁହିଁଙ୍କ ଭିତରେ ସର୍ତ୍ତ ଲଗେଇଥିଲେ କିମ୍ବା ଦୁହେଁ ଦୁହିଁଙ୍କ ଭିତରେ ଚ୍ୟାଲେଞ୍ଜ ମାରିଥିଲେ ଯେ କିଏ ପହଁରି ପାରିବ ତାକୁ ମିଳିବ ଗିଫ୍ଟ। ଆଉ ଦୁହେଁ ଦୁହେଁ ସେଇ ଗିଫ୍ଟରେ ଆକୃଷ୍ଟ ହେଇକି ସେମାନେ ଚ୍ୟାଲେଞ୍ଜ ମଧ୍ୟ ଆକ୍ସେପ୍ଟ କରିଥିଲେ ଏବଂ ତାଙ୍କର ମୃତ୍ୟୁ ସେଠି ମରି ହେଇଯାଇଛି। ତ କ'ଣ କରାଯିବ? ସେଥିପାଇଁ ସତର୍କ ସୂଚନା, ବର୍ଷା ସିଜନରେ ଦେଖିକି ଯେଉଁମାନେ ପହଁରି ପ୍ରାୟତଃ ଜାଣିନାହାନ୍ତି, ସେମାନେ ନିଜେ ନିଜ ଉପରେ କନଫିଡେଣ୍ଟ ରଖନ୍ତୁ ନାହିଁ ଆଉ ସେ ଆଖି ବୁଜା ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତୁ ନାହିଁ। କାହିଁକି ନା ନିଜ ଲାଇଫ୍ର କଥା, ନିଜେ ତ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବ, ଆପଣଙ୍କ ଘରେ ଆପଣଙ୍କ ସାଙ୍ଗସାଥି ୱେଟ୍ କରିଥିବେ, କୌଣସି କାମକୁ ଯାଇଛି, ମୋର ସାଙ୍ଗ ଆସିବ, ମୋ ପିଲା ଆସିବ, ମୋ ଛୁଆ ଆସିବ, ସେମାନେ ଖୁସିରେ ରହିବେ। ତ ସେଇ ଖୁସିକୁ ତାଙ୍କ ମୁହଁରୁ ତୁମେ ନିଜେ ଛଡ଼େଇ ନିଅ ନାହିଁ। କାହିଁକି ନା ଗୋଟେ ପୁଅ ପାଇବା ପାଇଁ ଜୀବନ ସାରା କାନ୍ଦିବାକୁ ପଡ଼ିବ। ଆଉ ସେଇ ପୁଅ ପାଇଲା ପରେ ଯଦି ଏମିତି ଅବସ୍ଥାରେ ତା'ର ବଡ଼ି ମିଳିବ, ତାହେଲେ ତାଙ୍କ ବାପା ମାଆଙ୍କ ଦେହରେ କ'ଣ ପ୍ରଭାବ ପଡ଼ିବ ପ୍ରାୟତଃ ସମସ୍ତେ ଜାଣିଥିବେ। ଯେମିତିକି ବାରିପଦାର ଛୁଆ ଗୋଟେ ଆଉ ପ୍ରାୟ ଭଦ୍ରକ ନା କଟକର ଛୁଆ ଗୋଟେ, ଦେଖିପାରୁଥିଲେ ସମସ୍ତେ ନ୍ୟୁଜ୍ରେ। କାଲି ଦ୍ୱିପହର ଟାଇମ୍ରେ ସେମାନଙ୍କୁ ସବୁ ସେ ବ୍ଲୁ ଲେକ୍ରୁ ବାହାର କରାଯାଇଛି ଆଉ ବ୍ଲୁ ଲେକ୍ରୁ ବାହାର କରାଯାଇଛି ଆଉ ସେମାନଙ୍କର ପୋଷ୍ଟମର୍ଟମ୍ ପାଇଁ ବଡ଼ି ଆସିସାରିଛି ହସ୍ପିଟାଲକୁ। ତ ଆମେ ତ ସେଠି କିଛି ଯାଇପାରିନେ, ଆମେ ତ ଅଲଗା ସାଇଡ଼୍ ଲୋକ। ତ ପ୍ରାୟତଃ ଆମର ବେଶୀ ଦୂରିଆ ହେବନି ମିତ୍ରପୁରରୁ, ଆମେ ତ ଯାଇପାରିନା। କ'ଣ ପ୍ରକୃତ ଘଟଣା ପରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ, ପ୍ରକୃତ ଘଟଣା କ'ଣ ଆପଣମାନଙ୍କୁ ନିହାତି ଜଣେଇବି। ରହିଲି, ଜୟ ଜଗନ୍ନାଥ।